गुड मॉर्निंग ସାଙ୍ଗମାନେ ସକାଳୁ ସକାଳୁ ପୁଣି ଡ୍ୟୁଟି ଛୁଟି କରି ବାହାରି ପଡ଼ିଲୁ ରୁମ୍କୁ ଯିବା ପାଇଁ। ସମସ୍ତେ ସବୁ ମଜା କଲୁ କମ୍ପାନୀ ବାହାରେ। ତାପରେ ସାଙ୍ଗେ ସାଙ୍ଗେ ବସ୍ ପଳେଇ ଆସିଲା। ସବୁ ବସ୍ରେ ବସିକି ଆମେ ଯିବୁ ବୋଲି ବାହାରିଲୁ। ଆରେ କେମିତି ଅଛ? ଭଲ ଭଲ। ତାପରେ ସମସ୍ତେ ବାହାରି ଗଲୁ। ତାପରେ ବସ୍ରୁ ଓହ୍ଲେଇକିରି ରୋଡ଼ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛୁ, ବସ୍ ଗୋଟେ ପଳେଇ ଆଇଲା। ତାପରେ ରୋଡ଼ କ୍ରସ୍ କଲୁ। ಅಲ್ಲ ನಂದವಲ್ದಿವ ದೈವಲ ಗಲಿಗೆ ತಿಕ್ಕೆ ತಿಯಕಲ್ಲ ଆରେ ହି ହି ତୁ କ'ଣ ଭାଇକି ନଣ୍ଡା ମୁଣ୍ଡିଆ କହୁଛୁ? ಅಲ್ಲಿ ತಂಗ ತಾಳಿ ತಾಳಿ ಆ ಊಲಾಗಿಲ್ಲ ଆରେ ବାବୁନି ଭାତ ଟିକେ ଟେକିକି ନେଲୁ, ଟିକେ ନେ। ଆଜି ଆରେ ବାପା ତୋତେ କ'ଣ ଟେକିକି ନେବି? ଆରେ ଦେଖିଲୁ ଏମାନେ ସବୁ ଟିକେ ଯିବେ ଆଉ। ତାହେଲେ ବଢ଼ିଆ ହବ। ସେଇଠୁ ରୁମ୍ରେ ପହଞ୍ଚିଗଲି। ତାପରେ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିହାତି କରିବ। ରହିଲି।